ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଧୀନ ଟିଭି ତରଫରୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ତାଜା ଖବର ଉପରେ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ, ଯୋଗ ଶିକ୍ଷକ, ରୋଷେଇଆ ପଦ ପୂରଣ ହେବା ପାଇଁ ନୋଟିଫିକେସନ ଜାରି କରାଯାଇଛି। ସମସ୍ତ ପଦ ପାଇଁ ବେତନ ଓ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିଲା ବେଳେ ପ୍ରାର୍ଥୀଙ୍କର ବୟସ 25ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆସନ୍ତା 25 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଶିକ୍ଷାଗତ ପ୍ରମାଣପତ୍ର ପଠାଇବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ମୁଣ୍ଡ ନେଇଗଲା ମାଟ୍ରିକ ଚାପ। ହଁ ଆଜ୍ଞା, ପରୀକ୍ଷା ହଲରେ ବସିବା ପୂର୍ବରୁ ଆଖି ବୁଜିଦେଲା ମାଟ୍ରିକ ଛାତ୍ର। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ବଲାଙ୍ଗୀର ବିଶ୍ୱାତ୍ମା ବିଦ୍ୟା ମନ୍ଦିରର ଛାତ୍ରଙ୍କ ମୃତଦେହ। ପରୀକ୍ଷାର ମାତ୍ର କିଛି ଘଣ୍ଟା ପୂର୍ବରୁ ଉଦ୍ଧାର ହୋଇଛି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଅସହ୍ୟ ହେଲାଣି ତାତି। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିଲା ବେଳେ ଆଜି 37 ଡିଗ୍ରୀ ଛୁଇଁ ଯାଇଛି। 2 ଦିନ ପରେ ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ ହେବ। ପଶ୍ଚିମା ଝଡ଼ ପ୍ରଭାବରେ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ଆକଳନ କରାଯାଇଛି। ଆସିବା ଖେଳ ଖବରକୁ। IPL ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ IPL 2024। ଲୋକସଭା ନିର୍ବାଚନ ଥିବା ଯୋଗୁଁ ଏହାର ଆୟୋଜନ ଦେଶରେ ହେବ ବୋଲି ମଙ୍ଗଳବାର IPL ଅଧ୍ୟକ୍ଷ ଅରୁଣ ଧୁମଲ କହିଛନ୍ତି। ତେବେ ଏନେଇ ବିଧିବଦ୍ଧ ଘୋଷଣାରେ ଅପେକ୍ଷା ରହିଛି।